ବଜାଜ ଅଟୋ ଉଭୟ ଭାରତୀୟ ବଜାରରେ ଏବଂ ଆନ୍ତର୍ଜାତୀୟ ବଜାରରେ ବହୁତ ସକ୍ରିୟ ଥିଲା। ଗତ ମାସର ଶେଷ ଭାଗରେ ବ୍ରାଜିଲରେ କମ୍ପାନୀର ପ୍ଲାଣ୍ଟ ଉତ୍ପାଦନ ଆରମ୍ଭ କରିଥିବାରୁ ବଜାଜଙ୍କ ଆନ୍ତର୍ଜାତୀୟ ଅଭିଳାଷ ଅଧିକ ସୁନାମ ଅର୍ଜନ କରିଥିଲା। ସେହି ସମୟରେ ବ୍ରାଜିଲରେ 2025 ପୁସଲର NS 160 ଏବଂ ପଲସର NS 200 ଲଞ୍ଚ କରାଯାଇଥିଲା। ବଜାଜଙ୍କ ଅଧିକାଂଶ ଆନ୍ତର୍ଜାତୀୟ ବ୍ୟବସାୟ ଭାରତରେ ଏକ ଉତ୍ପାଦନ ସେଟଅପ୍ ସହିତ କାର୍ଯ୍ୟ କରୁଥିଲା। ଖୁବ୍ ଶୀଘ୍ର ବଜାଜ କଲମ୍ବିଆ ପ୍ଲାଣ୍ଟରେ କାର୍ଯ୍ୟ ଆରମ୍ଭ କଲେ, ଯାହାଦ୍ୱାରା ସେମାନେ 75ରୁ ଅଧିକ ଦେଶକୁ ଭଲ ଭାବରେ ଯୋଗାଇ ପାରିବେ। ବଜାଜ ଏହାର ଉତ୍ପାଦନ କାର୍ଯ୍ୟକୁ ବିସ୍ତାର କରୁଛି ଏବଂ ଦୀର୍ଘ ଦିନ ଧରି ବ୍ରାଜିଲକୁ ଆଖିରେ ରଖିଛି। ପ୍ରାୟ ଏକ ବର୍ଷ ପୂର୍ବେ ବଜାଜ ଅଟୋ ବ୍ରାଜିଲରେ ମାଂସ ଉତ୍ପାଦନ ସୁବିଧା ଘୋଷଣା କରିଥିଲା। ଏହି ସୁବିଧା ଏହାର ସମ୍ପୂର୍ଣ୍ଣ ମାଲିକାନା ସହାୟକ କମ୍ପାନୀ ବାଜାଜ ଡୋ ବ୍ରାଜିଲ ଅଧୀନରେ ସ୍ଥାପନ କରାଯିବ, ଯେଉଁଠାରେ ଅବସ୍ଥାନ ବିଷୟରେ ଚିନ୍ତା କରାଯାଏ। ବଜାଜ ମାନସଙ୍କୁ ଏହାର ନୂତନ ଉତ୍ପାଦନ ଆଧାର ଭାବରେ ବାଛିଛନ୍ତି, ଯାହା ଉତ୍ତର ବ୍ରାଜିଲର ଏକ ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ର ଅଟେ। ବର୍ତ୍ତମାନ ବଜାଜ କେବଳ ବ୍ରାଜିଲରେ ଡୋମିନାର 400, ଡୋମିନାର 200, ପଲସର NS 200 ଏବଂ ଡୋମିନାର 160 ବିକ୍ରି କରୁଛି। 2025 ପଲସର NS 160, ଡୋମିନାର 160। ଏହି ସମସ୍ତ ଯାନ ବ୍ରାଜିଲର ରାଜଧାନୀ ଆମାଜାନାସ ରାଜ୍ୟର ଡାଫ୍ରା ସହିତ ମିଳିତ ହେବା ପରିବର୍ତ୍ତେ ବ୍ରାଜିଲରେ ଉତ୍ପାଦିତ ହେବ ଓ ଉଦ୍ଭିଦ କ୍ଷମତା ସମ୍ପ୍ରସାରଣ ପାଇଁ ପରିସର ସହିତ ବାର୍ଷିକ 20,000 ୟୁନିଟ୍ ବୋଲି କୁହାଯାଏ। କମ୍ପାନୀ ମଧ୍ୟ KTM, ହୁସ୍କଭର୍ନା ଏବଂ ଟ୍ରାଇମ୍ଫରୁ ମିଳିତ ଯାନ ଉତ୍ପାଦନ କରିବାର ସମ୍ଭାବନା ଅଧିକ। ଏହି ଉପାୟରେ ଉଭୟ ଆମେରିକା ଏବଂ ୟୁରୋପରେ ମାର୍କେଟିଂ ଏବଂ ଲଜିଷ୍ଟିକ୍ସ ଅଧିକ ମୂଲ୍ୟବାନ ଏବଂ ଉତ୍ତମ ପ୍ରାସଙ୍ଗିକତା ପ୍ରତିଷ୍ଠା କରେ। ବ୍ରାଜିଲର ନୂତନ ମାଂସ ପ୍ଲାଣ୍ଟ ଚଳିତ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କ୍ଷମତା ହାସଲ କରିବ ଏବଂ ଉତ୍ପାଦିତ ୟୁନିଟ୍ ଶୀଘ୍ର ଡିଲରସିପ୍ରେ ପହଞ୍ଚିବ ବୋଲି କୁହାଯାଉଛି।